ବେଳଉଳି ଏତେ କାଦରେ ଆମେ ମାନେ କୋଉଠିକି ଗଲୁ। ବାଟରେ ଆଜି ମତେ କିଏ ଦେଖାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଏଇ ମିନି ବ୍ଲଗକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ବାଦଲ। ସବୁଦିନ ଭଳି ମୁଁ ମୋର ଏଇ ମିନି ବ୍ଲଗକୁ ଘର ପାଖରୁ ଆରମ୍ଭ କରିଛି। ଆଜି ଜେଜେମା କହିଲେ ଜେଜେଙ୍କର ଡ୍ରେସିଂ କପଡ଼ା ଆଣିବା ପାଇଁ ମେଡିକାଲ ଯିବା ପାଇଁ, ତ ମୁଁ ମେଡିକାଲ ଯିବା ପାଇଁ ବାହାରି ପଡ଼ିଲି। ଯେହେତୁ ମୋର ସାଇକେଲ ଖରାପ, ତ ମୁଁ ସେଥିପାଇଁ ଲିଫ୍ଟ ମାଗି ଯିବାକୁ ଆଜି ପଡ଼ିବ ମତେ। ତ ମୁଁ ତୁରନ୍ତ ଲେଟ୍ ନ କରି ରାସ୍ତା ପାଖକୁ ଗଲି, ତ ଲିଫ୍ଟ ମାଗି ମୁଁ ପଳେଇଲି ମେଡିକାଲ। ତ ମେଡିକାଲରେ ପହଞ୍ଚି ଡ୍ରେସିଂ କପଡ଼ା ଆଣି ମୁଁ ବାହାରି ଆସିଲି ଏବେ ଘରକୁ। ବାଟରେ ଆସିଲା ବେଳେ ମୋର କିଛି ସବସ୍କ୍ରାଇବର ଭାଇମାନେ ଦେଖାଲେ। ମୁଁ ତାଙ୍କୁ କହିଲି ମତେ ଆଗ ଲିଫ୍ଟ ଦେଇଦିଅ, ତ ସିଏ ମତେ ଲେଟ୍ ନ କରି ଲିଫ୍ଟ ଦେଲେ। ତ ମୁଁ ଆସି ଘର ପାଖରେ ପହଞ୍ଚି ଗଲି। ଘରେ ପହଞ୍ଚି ମୁଁ ବାହାରି ଆସିଲି ଏବେ ପୁଷ୍ଟାଲ। ତ ପୁଷ୍ଟାଲରେ ଆମେ ପହଞ୍ଚି ଗଲୁ। ପୁଷ୍ଟାଲରେ ପହଞ୍ଚି ଆମେ ମାନେ ବହି ଖୋଲି ବାହାରି ଆସିଲୁ ଏବେ ଘରକୁ। ଘରେ ପହଞ୍ଚି କାନ୍ଧରେ ଗାମୁଛା ପକେଇ ବାହାରି ଗଲି ଗାଧେଇବା ପାଇଁ। ଗାଧେଇ ପାଧେଇ ମୁଁ ବସିଗଲି ଏବେ ଖାଇବା ପାଇଁ। ଖାଇବାରେ ଆଜି ହେଇଥିଲା ଭାତ ସାଙ୍ଗକୁ ଦହି କାଞ୍ଜି ଆଉ ଆଳୁ ଛେଚା। ତ ମୁଁ ଲେଟ୍ ନ କରି ଭାତ ଖାଇ ବାହାରି ଆସିଲି ଏବେ ବୁଲିବା ପାଇଁ। ଆଗରେ କାଦୁଅ ଥିବାରୁ ସାଙ୍ଗଟି ସାଇକେଲ ରଖି ଆମେ ବାହାରିଗଲୁ ଏବେ ବୁଲିବା ପାଇଁ। ତ ବାଟରେ ଗଲା ବେଳେ ଦେଖିଲୁ କିଆରୀରେ ହଳ ହଉଛି। ହଳ ଦେଖି ସାରି ଆମେ ମାନେ ପହଞ୍ଚିଗଲୁ ବାବା କପିଳ ମୁନିଙ୍କ ଠାରେ। ବାବା କପିଳ ମୁନିଙ୍କ ଠାରେ ଆମେ ପହଞ୍ଚି ଦେଖିଲୁ ପ୍ରବଳ ଜୋରସେ ମେଘ ହୋଇଥିବାରୁ ବାବା କପିଳ ମୁନିଙ୍କ ଠାରେ ହେଉଥିବା ଘରରେ ଆମେ ଆଶ୍ରୟ ନେଲୁ। କିଛି ସମୟ ପରେ ମେଘ ଛାଡ଼ିବାରୁ ମୁଣ୍ଡରେ ଗାମୁଛା ପକେଇ ଆମେ ମାନେ ବାହାରି ଆସିଲୁ ଘରକୁ। ବାଟରେ ଆସିଲା ବେଳେ ବହୁତ କାଦ ହୋଇଥିବାରୁ କେନାଲରେ ଗୁଡ଼ ଧୋଇ ବାହାରି ଆସିଲି ଘରୁ। ସାଙ୍ଗ ଘରୁ ସାଇକେଲ ନେଇ ଆସି ଘରେ ପହଞ୍ଚିଲି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଛି। ପୁଣି ଦେଖାହବ ନେକ୍ସଟ ବ୍ଲଗରେ।